ଆଜ୍ଞା ମୁଁ ଆଜି ଯାଇଥିଲି ରଣପୁର ରୋଡ୍, ଆଉ ସେଇଠି ଲୋକମାନେ ମୋତେ ଆକା ଏତେ କଥା କହିଲେ, ମୁଁ ଶୁଣିକି ଭାବିଲି ସତରେ ବା ଏମାନେ କ'ଣ ଏତେ କଥା କହୁଛନ୍ତି, ଏଠି କ'ଣ କାହା କାନରେ ପଡ଼ୁନି? ପଡ଼ୁଛି, କିନ୍ତୁ ନିଜ ପକେଟ୍ ଯେତେବେଳେ ଗରମ ହେଉଥିବ, ଆଉ କା ଘରେ ଚୁଲି ନ ଲାଗୁ, କା ଘର ଭୁଷୁଡ଼ି ଯାଉ, କିଏ ମରିଯାଉ, କିଏ ପୋତି ହେଇଯାଉ, ତାଙ୍କର କ'ଣ ଯାଇଛି? ଖାଲି ଏ ପୋଲଟାକୁ ଆଗ ନଜର ଟିକେ ପକା। ଯେଉଁମାନେ ଏ ରଡ଼ ସିମେଣ୍ଟ ଗୋଡ଼ି ବାବଦରେ ଜାଣିଥିବେ ସେମାନେ ତ ପକ୍କା ଜାଣିପାରିବେ ଏଇଟା କେତେ MM ରଡ଼, ସତ କଥା କି ନାହିଁ? ହଁ, ଏ ରଡ଼ ଯେଉଁଟା ବନାଇଛି ଏଇଟା କ'ଣ ପ୍ରଯୁଜ୍ୟ ହେଉଛି କି ଆମର ପୋଲ ବନେଇବା ପାଇଁ? ଏ ରଡ଼ଟା ହେଉନି ନା, କିନ୍ତୁ ତଥାପି ବନା ହେଇଛି। ଏମିତିଆ ପୋଲ ଏତିକି MM ରଡ଼ରେ କାଣେ ବନେଇଛ ବୋଲି ପଚାରିବାରୁ ସେମାନେ ଆମକୁ ଘୋଡ଼େଇ ଦେଉଛନ୍ତି, ହେଲେ ଆମକୁ ତ ଘୋଡ଼େଇ ପାରିବେନି। ଆମେ ଯିବା ନା ଖେଳ ଲାଗିଛି, ଯିବା ସାରଙ୍କ ପାଖକୁ। କୋଉଠି 1 MM ରଡ଼ ଲାଗିଛି? ନାଇଁ 1 MM ରଡ଼ ତ ଲାଗିନି, ଲାଗି ନାହିଁ। ଲୋକ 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 ଶୁଣନ୍ତୁ, ଲୋକ 1 MM ରଡ଼ ଲାଗି ନାହିଁ, 16 MM ରଡ଼ ଲାଗିଛି, 12 MM ରଡ଼ ଲାଗିଛି, ଆଜ୍ ପର ମୋର୍ଥ ଡିଜାଇନ ଅନୁସାରେ କାମ ହେଉଛି। ଲୋକ କହି ତା ଭୁଲ ତଥ୍ୟ ଦେଇଛନ୍ତି। ସାର୍ ରାସ୍ତା କାମ କରୁଛ, ହଁ ସେଟା ଯଦି ତମର ଡାଡି ଅଜ ସମ୍ପତ୍ତି ନୁହେଁ ଯେ ତମେ ମନ ଇଚ୍ଛା ନେଇ ଘର ରଖିଦବ ଆଉ ଆଉ ଲୋକମାନଙ୍କ ପାଇଁ ଇମିତିଆ ବ୍ରିଜ ବନେଇବ, ତମେ କହିବାକୁ ବାଧ୍ୟ। ଶୁଣ, ସେମିତି କରନି, ପ୍ରତିକ୍ରିୟା ଏତେ କରୋନା ସମୟରେ ଏମିତି କହନ୍ତିନି। କୋଭିଡ ହେଇଯିବ, ଆଉ କୋଭିଡ ହେଇଯିବ ତମ ମାସ୍କ କାଇବା? ମୁଁ ପୁରା ବସିଯିବି ବୋଲି, ସେଇଥିପାଇଁ କହୁଛି କରନି ବୋଲି। କୁହ ବା ସେଇଟା କ'ଣ ହେଇଛି? ମୁଁ ପେଲି ପକଉଛନ୍ତି ଆଉ, କୁହ କୁହ କୋଉଠି 1 MM ରଡ଼ ଲାଗିଛି? ନାଇଁ 1 MM ରଡ଼ ତ ଲାଗିନି, ଲାଗି ନାହିଁ। ତମେ ତ ଲୋକମାନଙ୍କୁ କରୋନା ହବ ଆଗରୁ ମାରିଦବ, ଲୋକମାନେ ମରିଯିବେ ତମେ ବଞ୍ଚିକି ରହିବ, ଆଇଛ ଆଉ? ନା, ସିଏ ଜବାବ ମାଗିଲେ ଲୋକ ଏମିତି ହୁଅନ୍ତି, କାହିଁକି ନା ଖାଇଛନ୍ତି ନା। ପୁଣି କହୁଛନ୍ତି କି ଲୋକମାନେ ମିଛ କହୁଛନ୍ତି, ଆଉ ତମେ ଆସୁନା, ଆସ ଆମ ପାଖରେ ରେକର୍ଡିଂ ଅଛି ଦେଖେଇବ, ଆଉ ତମେ ବି ନିଜେ ଦେଖିବ ତମେ କେତେ MM ରଡ଼ରେ ସେଇଟା ପୋଲ ବନଉଛ। ହେଇ ଲୋକ କ'ଣ କହୁଛନ୍ତି ଶୁଣନ୍ତୁ। କ'ଣ କହିବୁ, ଆପଣ କହିଲା ତ କଣ୍ଟ୍ରାକ୍ଟର୍ସ କହୁଛନ୍ତି, ହଁ ଏଇଟା ଏମିତି ହବ, ଆମେ ଆଉ କ'ଣ କରିବୁ? ନାଇଁ ଆପଣ କାହାକୁ ଅଭିଯୋଗ କରିଥିଲେ? ହଁ ଅଭିଯୋଗ କରିଥିଲି, ସେ ପୋଲ ଦିନ ହେଲା ମୁଁ କହିଲି କ'ଣ ଖାଲି ବଡ଼ ଚିପ୍ସି ଦେଉଛନ୍ତି ନା କ'ଣ କରିବୁ, ଦେଇଦେଇଛୁ ଆକୁ ଠିକ୍ କରିଦେଉଛି। କହିଥିଲି କାହାକୁ କହିଲ, ସେ ଆମର ଯିଏ ରୋଡ଼ ରହୁଛନ୍ତି ସୁପରଭାଇଜର ନୁହଁ, ସରକାର ଲୋକ ସେ ଲୋକଙ୍କୁ କହିଲି, ସେ କହିଲେ ନାଇଁ ଆମେ ଏଇନା ସିମେଣ୍ଟ ନେସି ଦେଉଛୁ। ଜେଇଏସ୍ଡିଓ କାଣା ଶୁଣିବେ, ତାଙ୍କ ମନ ଇଚ୍ଛା ହିଁ କରିବେ, କ'ଣ ପାଇଁ ତାଙ୍କ ପକେଟ ଗରମ ହବା ଦରକାର ଅଛି? ତେଣିକି ତମ ପୋଲ ଘୁଷୁଡ଼ି ଆଉ, ତାଙ୍କର କ'ଣ ଯାଇଛି? ଆମର ଯେଉଁ ଚାଲିଛି ଜେଇଏସ୍ଡିଓ ଠେଇ ଯେଉଁଭଳିଆ କାମ ଦେଖିକି ଲୋକଙ୍କୁ ଯେଉଁ କାମ ଦେଉଛନ୍ତି, ଏ କାମ ସେ ଠିକ୍ରେ କରୁନାହାନ୍ତି କିମ୍ବା ଏମିତିଆ କାମ ଆମେ ଆଜ୍ଞା କେଉଁଠି ଦେଖୁନୁ। ଯେଉଁ ଲୋଧା ଛୁଆ ଠାରୁ ତାରି ଛକ ପର୍ଯ୍ୟନ୍ତ ଯେଉଁ କାମ ଚାଲିଛି ବହୁତ ନିମ୍ନମାନର କାମ ହେଉଛି, କିନ୍ତୁ ଏଠି ଯେମିତିଆ ଜନସାଧାରଣ କହିଲେ ବି JESDO କେହି କିଛି ଶୁଣୁନାହାନ୍ତି, ତାଙ୍କ ମନ ଇଚ୍ଛା କଣ୍ଟ୍ରାକ୍ଟର କାମ କରୁଛନ୍ତି। ଆଜ୍ଞା MLA ସାର୍, ସତ୍ୟନାରାୟଣ ସାର୍ ମାନେ ଏଠିକାର MLA, ଆଜ୍ଞା ମୁଁ ଗୋଟେ କଥା ବୁଝିପାରୁନି, ଏଠି ଏତେ କାମ ହେଉଛି, ଲୋକମାନେ ଅସନ୍ତୁଷ୍ଟ ହେଉଛନ୍ତି, ଆମେ ଇଞ୍ଜିନିୟରକୁ ଆମେ ଏତେ ଦୂରରୁ ଥାଇକି ଯାଇକି ତାଙ୍କୁ କମ୍ପ୍ଲେନ୍ କରୁଛୁ, ଲୋକମାନେ କମ୍ପ୍ଲେନ୍ କରୁଛନ୍ତି, ହେଲେ MLA ସାର୍ଙ୍କ କାନରେ ପଡ଼ୁନି ନା? ମିଲି ଭଗତରେ ଅଛ ବା ଥିବ ନା ଇଞ୍ଜିନିୟର ସାର୍, MLA ସାର୍, ସମସ୍ତେ ମିଲି ଭଗତରେ ଲୁଟିଲାଟି ଖାଇ। ଆଜ୍ଞା ଇଏ ହେଉଛି ନୟାଗଡ଼ ରଣପୁର PWD ଡିପାର୍ଟମେଣ୍ଟର ଅଣ୍ଡରରେ କାମ ହେଉଥିବା ପୋଲ, ହଁ ଆଉ ଏଠାରେ ରଡ଼ ଯେଉଁ ୟୁଜ୍ ହେଇଛି ତାକୁ ନେଇକି ଲୋକମାନେ ଆକା କମ୍ପ୍ଲେନ୍ କଲେ।
ଡିପାର୍ଟମେଣ୍ଟରେ ଥିବା ଇଞ୍ଜିନିୟର ତ କେମିତିଆ ବ୍ୟବହାର କରି କହିଲେ ଆପଣମାନେ ଦେଖିଲେ। ହେଲେ ଆମେ କ'ଣ ଖାଲି ଏଠି କହିବା ଆଉ ଏମାନେ ଏଇ ଡିପାର୍ଟମେଣ୍ଟରେ ଅଛନ୍ତି ଆମ ରକ୍ତ ଶୋଷି ଖାଇବେ ହଁ। ରାସ୍ତା କାମ ଛୋଟିଆ ପୋଲଟେ ହଉ କି ବଡ଼ ପୋଲଟେ ହଉ, ହେଲେ ତା ପାଇଁ ଯେତିକି ଜରୁରୀ ସାମାନ ସେତିକି ଟଙ୍କାର ତ ବ୍ୟୟ ଆକଳନ ହେଇଥିବ। ହେଲେ ତା ଦୂର ଆପଣମାନେ ଖାଇଦେବେ, ଆଉ କିଛି ଦିନ ପରେ ପୋଲ ଭୁଷୁଡ଼ି ଯିବ, ପୁଣି ଆଉ ଥରେ ପୋଲ ହବ। ବଢ଼ିଆ ଆଜ୍ଞା। ହେଲେ ସାର୍, ଚାନ୍ଦିନୀ ଆପଣଙ୍କୁ ଜମା ବି ଛାଡ଼ିବନି, ସେ ପୋଲ କମ୍ପ୍ଲିଟ୍ ନହେଲା ପର୍ଯ୍ୟନ୍ତ ଆପଣଙ୍କ ପଛରେ ପଡ଼ିକି ରହିବ, ଆଉ ସେ ଗାଁକୁ 100 ଥର ଯିବ ଅପେକ୍ଷାରେ ରହିଥିବେ ମୋ କ୍ୱେଶ୍ଚିନ୍ର ଆନ୍ସର୍ ଦେବା ପାଇଁ।